এই আহ্বান স্বর্গରୁ ଆସିଲା। ଏହି ଦାନ ପ୍ରଭୁ ଯୀଶୁଙ୍କଠାରେ ଆସିଅଛି। ଏ ଦୁହେଁ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭୁ ଆଜି ମନୋନୀତ କଲେ, ପବିତ୍ର ଆତ୍ମା କଥା କହି ମନୋନୀତ କଲେ, ଆଜି ମଣ୍ଡଳୀ ମଧ୍ୟ ମନୋନୀତ କରୁଅଛି। ଏଣୁ ପ୍ରଭୁକୁ ବିଶେଷ ଧନ୍ୟବାଦ। ଆଉ ସେମାନଙ୍କୁ ଆଜି ଆମେ ପ୍ରଭୁଙ୍କ ଲୋକ ବୋଲି ଗ୍ରହଣ କରିବାକୁ ଅଛି। ହାତ ଯେତେବେଳେ ମିଳିବାକୁ ଯିବା, ଆମେ ସମସ୍ତେ ଏଠାରେ ଥିବା ଭାଇ ଭଉଣୀ ମାନେ ସମସ୍ତେ କିଛି ଅର୍ଥର ଦାନ ଅଳ୍ପ କିଛି ବା ଶକ୍ତି ଅନୁସାରେ ସେମାନଙ୍କର ଦେଇ ଆମେ ହସ୍ତମିଳନ କରି ପ୍ରଭୁଙ୍କ ନାଁରେ ତାଙ୍କୁ ଆମେ ଧନ୍ୟବାଦ। ପ୍ରଭୁଙ୍କର ଧନ୍ୟବାଦ। ବିଶେଷ କଥା ଦାନିଏଲ ଭାଇ କହିଲେ ସେଟା ଆମଙ୍କର ପରମ୍ପରା ହେଇକି ଆସିଛି। ଯେତେବେଳେ ଆମେ ତାଙ୍କୁ କାର୍ଯ୍ୟକ୍ରମ ମାନଙ୍କୁ ଗ୍ରହଣ କରୁଛୁ, ତାହେଲେ ସେମାନଙ୍କୁ ଗୋଟେ ସମ୍ମାନର ସହିତ ଗୋଟେ ସମ୍ମାନ ଦେଲା ଭଳି ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ଚିହ୍ନ ହବ କାର୍ଯ୍ୟକାରୀ ବେତନର ଯୋଗ୍ୟ। ଆଉ ମୋର ହାତକୁ ନେଇକି ହଜାର ହଜାର ଲୋକଙ୍କ ଗୋଟେ ବିଶେଷ ମିଟିଂରେ ମୁଁ 5 ମିନିଟ୍ କଥା କହିଥିଲି। ସେଇଟା ଏତେ ଭାବରେ ଉଠେଇଥିଲା। ସେଠିକାର ମୁଖ୍ୟ ଲୋକ ପୁଣି ଜଣେ ଭବିଷ୍ୟତ ବକ୍ତା ଅଛି, ମୋ ହାତ ଦିଟା ଉପରକୁ ଉଠେଇ କଲେ ଏ ହାତ କେବେ ଖାଲି ହବ ନାହିଁ। ପ୍ରେଜ୍ ଦ ଲର୍ଡ। ସେମିତି ଏମାନଙ୍କର ହାତ ମଧ୍ୟ ଖାଲି ହବ ନାହିଁ। ଏଇଥିପାଇଁ ସେମାନଙ୍କୁ ଯାହା ଦରକାର ସେଇଟା ପାଇଁ ଚାକିରି ଦରକାର ନାହିଁ, ବ୍ୟବସାୟ ଦରକାର ନାହିଁ। ଚାକିରିର ବ୍ୟବସାୟ ବହୁତ ଉର୍ଦ୍ଧ୍ୱରେ ଈଶ୍ୱରଙ୍କର କାର୍ଯ୍ୟ ଅଛି। ଯୀଶୁ ସ୍ୱୟଂ କଥା କହିଛନ୍ତି କାର୍ଯ୍ୟକାରୀ ବେତନର ଯୋଗ୍ୟ। ତେଣୁ ପ୍ରଭୁ ସେମାନେ ଦେବେ। ଆମେ ଉତ୍ସାହିତ କରିବା ପାଇଁ, ଏକା ଯୋଉ ସମ୍ମାନ ଦେବା ପାଇଁ ସବୁ ସରିଲା ପରେ ସମସ୍ତେ ଜଣେ ଜଣେ ଆସି ତାଙ୍କ ସହିତ ହାତ ମିଳିବେ। ସେଇ ସମୟରେ କିଛି ନା କିଛି ପଇସା, ମୁଁ ଆଗରୁ କହିଥିଲି ଆମ ଗାଁ ଭାଷାରେ କଣ କରିବ, କେମିତି କଣ ଦବ, କେତେ ଦବ, ଅନେକ 2 ପଇସା ଅନ୍ତତଃ ତାଙ୍କ ହାତରେ ଦେବ। ବେଳ ତମେ ବୁଝିବାକୁ ଅନେକ 2 ପଇସା ତ ଆଜିକାଲି ନାହିଁ। ଯାହା ବି ହବ ସମସ୍ତେ ଦବ। ହଠାତ୍ କହିଦେଲି ପ୍ରସ୍ତୁତ ନଥିବ, ପ୍ରସ୍ତୁତ ଆସିବାକୁ କଣ କରିବ, ଶିଖିବ। ତାପରେ ବି କାଲି ପରଦିନ କେତେବେଳେ ସେଟା ପୂର୍ଣ୍ଣ କରିବାକୁ ପଡିବ। 2 ଜଣଙ୍କ ପାଇଁ ବୋଲି ପ୍ରଭୁଙ୍କର କାର୍ଯ୍ୟ କରିବେ। ଆତ୍ମାଙ୍କର ଚାଳନା ପ୍ରେରଣା ଅନୁସାରେ କିଛି କିଛି ଦବ। ପ୍ରଭୁ ସେମାନଙ୍କର ସଙ୍ଗରେ ଏବେ ଯୀଶୁ କଲେ ଦେଖ ଯୁଗାନ୍ତ ଲୋକମାନଙ୍କ ସଙ୍ଗେ ସଙ୍ଗେ କିଏ ରହୁ ନ ରହୁ ଯୀଶୁ ରହିବେ ସଙ୍ଗରେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏବେ ସମସ୍ତେ ଠିଆ ମୁଁ କହିଲି ଶେଷରେ ଗୋଟେ ଗୀତ ଗାଇବା ପାଇଁ ସମସ୍ତେ ଫୁର୍ତ୍ତିରେ ଗାଇବ। ମୁଁ ଜଣେ ସ୍ୱପ୍ନ ଦର୍ଶନ ଦେଖାଇଛି ଆତ୍ମିକ ବିଷୟର ବହୁ